Pause button. Stop button. Hari ବୋଲ। ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ। ୟାଠୁ ଆଉ ବେଶୀ ଶୁଣିବା ସମ୍ଭବ ହୁଏ ନାହିଁ ଗୋଟେ ମୃତ ବ୍ୟକ୍ତି ପକ୍ଷରେ। ଯେ କୃଷ୍ଣମୂର୍ତ୍ତିଙ୍କର ଗୋଟେ ବହି ଥିଲା, ଜନ୍ମ ଓ ମୃତ୍ୟୁର ରହସ୍ୟ। ସେ ବହିରେ ମୁଁ ପଢ଼ିଥିଲି ଯେ ଜଣେ ମୃତ ବ୍ୟକ୍ତି ଯଦି ତାର ଇଚ୍ଛା ପୂରଣ ନ ହୋଇଥିବା ସମୟରେ ମରିଯାଇଥାଏ, ତେବେ ସେ ଆମ ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀର ମଝିରେ ଥିବା ଏକ ବାଡ଼ ଉପରେ ବସି ରହେ। ସିଏ ନା ଉପରକୁ ଯାଇପାରୁଥାଏ, ନା ତା ସ୍ୱଶରୀର ଗ୍ରହଣ କରିପାରୁଥାଏ। ପୁଣି ପ୍ରଫେସର ଚିନ୍ତାମଣି ମହାପାତ୍ରଙ୍କର ଏକ ବହି ଥିଲା, ମୃତ୍ୟୁ ପରର ଅବସ୍ଥା। ସେ ବହିଟିକୁ ମଧ୍ୟ ମୁଁ ପାଠ କରିଥିଲି। ସେଥିରେ ଲେଖା ଅଛି, ଜଣେ ମୃତ ବ୍ୟକ୍ତି ଯେତେବେଳେ ମୃତ୍ୟୁ ପଥର ଯାତ୍ରୀ ହୋଇଯାଏ, ସେ ପ୍ରଥମେ ତାକୁ ଲାଗେ ଯେପରି ସେ ସ୍ୱପ୍ନ ଦେଖୁଛି। ବୋଧହୁଏ ନିଦ୍ରା ଏବେ ଭଗ୍ନ ହୋଇଯିବ ଆଉ ସେ ନିଦରୁ ଉଠିଯିବ। କିନ୍ତୁ ତାହା କେବେ ସମ୍ଭବ ହୋଇପାରିନଥାଏ। ହଁ, ପ୍ରଫେସର ଆଉ ଗୋଟେ କଥା ବି ମେନସନ୍ କରିଛନ୍ତି ସେଥିରେ, ବା ଓଡ଼ିଆରେ କହିଲେ ପରିପ୍ରକାଶ କରିଛନ୍ତି ଯେ ଜଣେ ମୃତ ବ୍ୟକ୍ତି ଆମକୁ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ସୂଚନା ପ୍ରଦାନ କରିଥାଏ, ତାହା ଆମେ ଜାଣିପାରିନଥାଉ। ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ମୁଁ ନିଜେ ମନ ବଳେଇଲି। 2022 ମସିହାର କଥା। ନୂଆ କରି ମୁଁ ଗଠନ କରିଥିଲି ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲ। ଏହି ସମୟରେ ମୋତେ ଜଣେ କହିଲା, "ଆରେ, ତୁ ତ ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛୁ, ଗୋଟେ କାମ କରୁନୁ, ଭୂତ ଷ୍ଟୋରି ଗୋଟେ କରୁନୁ।" ମୁଁ କହିଲି, "ଅବେ, ଭୂତ ଷ୍ଟୋରି କରିବା ପାଇଁ ଗୋଟେ କାହାଣୀ ଦରକାର। ଆରେ, ତୁ ଏମିତି ଅନେକ କାହାଣୀ ଲେଖୁଛୁ, ଭୂତ ଷ୍ଟୋରି ଗୋଟେ ଲେଖିଲେ ଲେଖିବା।" ମୁଁ କହିଲି, "ହଉ ରହ, ଯଦି କହୁଛୁ ତେବେ ଦେଖିବା କ'ଣ ହବ।" ଭୂତ ଷ୍ଟୋରି ଲେଖିବା ପାଇଁ ମୋ ମନରେ ଭାବନା ଆସିଯାଇଥିଲା। କିନ୍ତୁ ମୁଁ ଗୋଟେ ଭାବନା ଆଣିଲି ମୋ ମନରେ ଯେ ମୁଁ ନିଜେ ଟିକେ ମୋ ହରମୋନକୁ ଇନବାଲାନ୍ସ କରିକି ଦେଖିବି। ହଁ, ଏଇଟା ବି ପ୍ରଫେସର ଜେ କୃଷ୍ଣମୂର୍ତ୍ତି କହିଥିଲେ ଯେ ଯଦି ଜଣେ ମୃତ ବ୍ୟକ୍ତି ସହିତ ସାକ୍ଷାତ କରିବାକୁ ଚାହିଁବ, ସେ ଯଦି ସେତିକି ଭାବ ବିହ୍ୱଳ ହେଇଯିବ, ତେବେ ନିଶ୍ଚୟ ସିଏ ପ୍ରେତଲୋକ ଆଡ଼କୁ ଗମନ କରିପାରିବ ଏଇ ଶରୀରରେ ଥାଇକି। ଏହାର ବାସ୍ତବ ଜିନିଷକୁ ଅନୁସନ୍ଧାନ କରିବା ପାଇଁ ଦିନେ ଏକାନ୍ତରେ ଆମ ଉପର ଘରକୁ ମୁଁ ଆସିଲି। ଏଇ ହେଉଛି ମୋ ପାଇଁ ଠିକ୍ ଜାଗା। ଏଇଠି ବସିକି ମୁଁ ଭୂତ ପ୍ରେତ ଉପରେ ଅନୁସନ୍ଧାନ କରିବି। ୟାପରେ ମୁଁ ସେଇ କାର୍ଯ୍ୟ କରିଥିଲି। ମଲା ପରେ ଗୋଟେ ଲୋକ ଯାଏ କୁଆଡ଼େ? ସତରେ କ'ଣ ସ୍ୱର୍ଗ ନର୍କ ଏଇପରି ଦୁଇଟି ସ୍ଥାନ ଅଛି? ଏଇ ଦୁଇ ସ୍ଥାନକୁ ହିଁ ଗୋଟେ ମୃତ ବ୍ୟକ୍ତି ଯାଇଥାଏ? ଯିଏ ଭୁଲ କରିଥାଏ, ସେ କ'ଣ ସତରେ ନର୍କକୁ ଯାଇଥାଏ? ସତରେ ତାକୁ ତେଲ କଡ଼େଇରେ ଛଣା ହେଉଥାଏ? ନା ଯିଏ ଠିକ୍ କାମ କରିଥାଏ, ସେ କ'ଣ ସତରେ ସ୍ୱର୍ଗକୁ ଯାଇଥାଏ? ସତରେ କ'ଣ ଦେବତାଙ୍କର ଚରଣରେ ସେ ସ୍ଥାନ ପାଇଥାଏ? ମୁଁ ଏମିତି ଅନେକ କଥା ଭାବୁ ଚାଲିଥାଏ। ଭାବି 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 କେତେବେଳେ ଭାବନା ରାଜ୍ୟରେ ମୁଁ ପଶିଗଲି, ମୁଁ ନିଜେ ବି ଜାଣିପାରିନି। ହଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏହା ମୋ ସହିତ ଘଟିଛି। ଏହା ମୋ ଆତ୍ମୀୟ ସ୍ୱଜନମାନଙ୍କୁ ବି ମୁଁ ଆଜି ଯାଏ ଜଣେଇନି। କିନ୍ତୁ ଆମ ଏଡିଟର ବା ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲର ପ୍ରବଚକ କମଲେଶ ସାହୁଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଏ କାହାଣୀ ପ୍ରସ୍ତୁତ କରିବାକୁ ଯାଉଛି। ମୋର ସେଦିନଟା ପରିଷ୍କାର ମନେ ଅଛି। ସେଦିନ ମୁଁ ଏଇଠି ବସିଥାଏ, ଭାବି ଚାଲିଥାଏ, ଗୋଟେ ଲୋକଟେ ମରିଗଲା। ସେ କୁଆଡ଼େ ଯାଉଥିବ କେଜାଣି? ତାର ସ୍ତ୍ରୀ, ପିଲା ଛୁଆ, ଏ ସଂସାର, ଏ ମୋହ କ'ଣ ସେ ତୁଟେଇ ପାରୁଥିବ? ପ୍ରଫେସର ଚିନ୍ତାମଣି ମହାପାତ୍ର କହୁଥିଲେ ଗୋଟେ ମୃତ ବ୍ୟକ୍ତି ସେଇ ଘର ଚାରିପଟେ ରହିଥାଏ ଆଉ ବେଳେବେଳେ କିଛି କହିବାକୁ ଚେଷ୍ଟା କରିଥାଏ ଆଉ ବେଳେବେଳେ ଆମେ ଗୋଟେ ବୁଝିପାରିଥାଉ। ମୋ କାନ୍ଧ ଉପରେ କିଏ ଗୋଟେ ବସି ପଡ଼ିଲା ପରି ମୋର ମନେ ହେଲା। ମୁଁ ଚମକିକି ମୋ କାନ୍ଧରେ ହାତ ମାରିଲି। ତାପରେ ଦେଖିଲି, ବିନ୍ଦୁ ବିନ୍ଦୁ ହୋଇ ଟୋପା ଟୋପା ଝାଳ ମୋ ଦେହରୁ ନିଗୃତ ହୋଇ ଚାଲିଛି। ମୁଁ ଭାବିନେଲି ଏସବୁ ମୋ ମନର ଭ୍ରମ। ତାପରେ ମୁଁ ପୁଣି ଭାବିବାକୁ ଲାଗିଲି, ନା ମ, ଆଉ ଟିକେ ଭାବିବା। ଗୋଟେ ମୃତ ବ୍ୟକ୍ତି ଯାଏ କୁଆଡ଼େ? କ'ଣ ପ୍ରେତ ଲୋକ ବୋଲି ଗୋଟେ କିଛି ଦୁନିଆ ଅଛି? ସେଠି କ'ଣ ଆମରି ପରି ଲୋକମାନେ ଥାନ୍ତି? ଯେ କୃଷ୍ଣମୂର୍ତ୍ତିଙ୍କର ସେ ବହିରେ ମୁଁ ପଢ଼ିଥିଲି ଯେ ପ୍ରେତ ଲୋକଟି ଠିକ୍ ଆମରିମାନଙ୍କର ଏଇ ଦୁନିଆ ପରି। ସେଠି ବି କୁଆଡ଼େ ସହର ପରି ଆଲୋକିତମୟ ହୋଇଥାଏ ସବୁ ପଥ। ଇ, କ'ଣ ଘଟିଲା? ଉଃ, ବଡ଼ ବିଚିତ୍ର ଦୃଶ୍ୟ ଥିଲା ମ ସେ। ନ ଦେଖି ପାରିଲେ ବି ଅନୁଭବ ତ କରି ହେଉଥିଲା। ମତେ ଲାଗୁଥିଲା ଯେପରି ମୁଁ ଏଇଠି ବସିଛି ସତ, କିନ୍ତୁ ଆମର ପୁରୁଣା ଗାଁରେ ଯେପରି ମୁଁ ବୁଲୁଛି। ସେଠି କିଛି ଲୋକମାନଙ୍କର ସ୍ୱର ମୋ କର୍ଣ୍ଣ ଦେଶରେ ବାଜୁଛି। କାହାର ସେ ସ୍ୱର? ଏଇ ତ ବୋଧେ ମୋ ମାନେ ମୋ ମଝିଆ ଜେଜ ବାମନ ଶତପଥୀଙ୍କର ସ୍ୱର। ମୋର ମନେ ପଡ଼ିଯାଉଥିଲା, 1999 ମସିହାରେ ମୁଁ ତାଙ୍କ ସହିତ ମିଶିଥିଲି। କିନ୍ତୁ ଇଏ ତ ବହୁତ ଦିନର କାହାଣୀ। ଆଜି ଏ ଭୂତ ସ୍କ୍ରିପ୍ଟ ଲେଖିବା ପାଇଁ ମୁଁ ଭାବିଲା ବେଳକୁ ତାଙ୍କ କଥା କାହିଁ ମନେ ପଡ଼ିଲା? ମୁଁ ଏମିତି ଭାବନା ରାଜ୍ୟରେ ଘୁରି ବୁଲିଲି। ଯାହା ବି ହେଇଯାଉ, ଏମିତି ଘୁରି ବୁଲୁଥାଏ। ମତେ ଲାଗିଲା ଯେପରି କିଏ ଜଣେ ମୋ ଆଡ଼କୁ ଚାଲି ଚାଲି ଆସିଲା। ମୁଁ ଯେତେ ପଚାରିଲି, "କିଏ? କିଏ ଆସିଛ?" କିଛି ବି ଆବାଜ ନଥିଲା ସେ ଲୋକଙ୍କର। ତାପରେ ମୁଁ ମନେ ମନେ ଭାବିବାକୁ ଲାଗିଲି, ଯାହା ଭାବୁଛି ଏସବୁ ମୋ ମନର ଭ୍ରମ। ସେ ଯାହା ବି ହେଇଯାଉ, ମୁଁ ବ୍ରେଲ୍ ସ୍ଲେଟ୍ଟେ କାଢ଼ିଲି। ଯାହା ବି ହେଇଯାଉ, ଆଜି ଗୋଟେ ଛୋଟିଆ ଗପଟେ ଲେଖିବି। ତାପରେ ବଡ଼ ବଡ଼ ଗପ ଲେଖିବିନି। ଆଗ ଗୋଟିଏ ଗପରେ ମୁଁ ଫେମସ୍ ହେଇଯାଏ ନା, ତାପରେ ତ ଆପେ ଆପେ ମୋର ସବସ୍କ୍ରାଇବର ବଢ଼ିଯିବେ। ଏହା ଭାବି ମୁଁ ଗପ ଲେଖି ଚାଲିଥିଲି, ଯେପରି ମୋ ହାତରୁ କିଏ ବ୍ରେଲ୍ ସ୍ଲେଟ୍ଟି ଛଡ଼େଇ ନେଲା ପରି ମୋର ମନେ ହେଲା। ମୋର ସାରା ଶରୀରରେ ସେତେବେଳକୁ ଭୂକମ୍ପ ସୃଷ୍ଟି ହେଇଯାଉଥିଲା। ଆପଣମାନଙ୍କୁ ଏଇଟା ହୁଏତ କାଳ୍ପନିକ ଲାଗୁଥାଇପାରେ, କିନ୍ତୁ ଏହା ତ ମୋ ସହିତ ଘଟିଛି। ଯାହା ମୁଁ ଅଙ୍ଗେ ଲିଭେଇଛି, ତା ହିଁ କହୁଛି। ଏହା କୌଣସି ମତେ କାଳ୍ପନିକ କାହାଣୀ ନୁହେଁ। ବ୍ରେଲ୍ ସ୍ଲେଟ୍ଟା କିଏ ଜଣେ ଛଡ଼େଇ ନେଲା ପରି ମୋତେ ଲାଗିଲା। ତାପରେ ମୋତେ ଲାଗିଲା, ନା ମ, ସ୍ଲେଟ୍ ତ ଏଇଠି ଅଛି, ଛଡ଼େଇକି ନେଲା କିଏ? ଆ ପରେ ଯାହା ଘଟିଲା ତା କହିବା ମୁସ୍କିଲ। ହଁ, ଆ ପରେ ମୋତେ ଲାଗିଥିଲା ମୁଁ ଯେପରି ଚାହିଁ ରହିକି ମଧ୍ୟ ସ୍ୱପ୍ନ ଦେଖୁଛି। ମୁଁ ତଳ ପାହାଚକୁ ଗଲି। ଗୋଟା ପରେ ଗୋଟେ ପାହାଚ ଚାଲିଥିଲି। କିଏ ଯେପରି ମୋ ଗୋଡ଼କୁ ଟାଣିଦେଲା। ତାପରେ ମୁଁ ଠିଆ ହେଇ ଦେଖିଲି, ନା ମ, ଗୋଡ଼କୁ ତ କେହି ଟାଣି ନାହାନ୍ତି। ମୁଁ ତ ଯୋଉ ତଳ ପାହାଚରେ ଥିଲି, ସେଇ ତଳ ପାହାଚରେ ଅଛି। ପୁଣି ମୁଁ ଚାଲିଲି। ତାପରେ ମୁଁ ହାତ ବଢ଼େଇଲି। ମୋ ହାତ ବୁଲେଇକି ଦେଖେ ତ ଯୋଉଠି କାନ୍ଥ ଥିଲା, ସେଠି କାନ୍ଥ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କ'ଣ ଜଣେ ମୃତ ବ୍ୟକ୍ତି? କୁହାଯାଏ, ଜଣେ ମୃତ ବ୍ୟକ୍ତି ସ୍ପର୍ଶ କିଛି କରିପାରେ ନାହିଁ। ତାମାନେ କାନ୍ଥକୁ ମୁଁ ଛୁଇଁ ପାରିନି, ତା ଅର୍ଥ କ'ଣ ମୁଁ ମୃତ? ନା ମ, ମୁଁ କ'ଣ ସ୍ୱପ୍ନ ଦେଖୁଛି? ମୋ ହରମୋନ କ'ଣ ଏତେ ଇନବାଲାନ୍ସ ହେଇଯାଇଛି, ଯାହାଫଳରେ କି ମୋତେ ଏସବୁ ଲାଗୁଛି? ମୁଁ ତାପରେ ତଳକୁ ପରିସ୍ରା କଲି। କିଛି ସମୟ ପରେ ଉପରକୁ ଆସିଲି। ତାପରେ ମୋତେ ଲାଗିଲା, ମୁଁ ବାସ୍ତବରେ ପରିସ୍ରା କଲି ନା ଏସବୁ ମୁଁ ସ୍ୱପ୍ନ ଦେଖୁଥିଲି? କ'ଣ ଏସବୁ ଘଟିଯାଉଛି ମୋ ସହିତ? ତାପରେ ମୁଁ ଜଳଖିଆ ଧରି ବସି ଖାଉଥାଏ। ଭାବୁଥାଏ, କେତେ ସୁନ୍ଦର ଏଇ ଜଲପିଟା ହେଇଛି। ଗୋଟିଏ ଜଲପି ନେଇଛି ମାତ୍ର ମୁଁ, ଜରିଟା ପୁରା ଶୂନ୍ୟ ହେଇଗଲା। ଗୋଟିଏ ବି ଜଲପି ନାହିଁ ସେଥିରେ ଆଉ। ଏ କଥା ମୁଁ କାହାକୁ ବି ଜଣେଇଲି ନାହିଁ। ନିଜେ ଚୁପଚାପ ରହିଗଲି, କାରଣ ଅନ୍ୟମାନଙ୍କୁ କହିଲେ ମୋତେ ସମସ୍ତେ ହୁଏତ ପାଗଳ ବୋଲି ଭାବିବେ। ସମସ୍ତେ ଜାଣିଛନ୍ତି ଯେ ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେନି। ଏକଥା କେମିତି ମୁଁ କାହା ଆଗରେ କହିଥାନ୍ତି ଯେ ଏସବୁ ମୋ ସହିତ ଏକାନ୍ତରେ ରହିଲା ପରେ ଘଟୁଛି? କାହାକୁ ବି କିଛି ନ ଜଣେଇ ମୁଁ ଚୁପଚାପ ରହିଲି। ହଁ, ଯେତେବେଳେ ମୁଁ ତଳେ ରହେ ବା ଲୋକଙ୍କ ସହିତ ମିଶେ, ଏ ଭାବନା ମୋର କେବେ ବି ଆସେନି। କିନ୍ତୁ ଯେତେବେଳେ ମୁଁ ଏକୁଟିଆ ରହିଯାଏ ଏ ଉପର ଘରେ, ସେତେବେଳେ ଏଇପରି ଭାବନା ଆସିଥାଏ। ମୋତେ ଲାଗେ ଗୋଟେ ଗାଁରେ ମୁଁ ଅଛି। ସେ ଗାଁରେ ଅନେକ ଲୋକ ଅଛନ୍ତି। ବିଭିନ୍ନ ପକ୍ଷୀମାନଙ୍କର କଳରାବ ମୋ କର୍ଣ୍ଣ ଦେଶରେ ବାଜୁଛି। ଲୋକମାନଙ୍କର କେତେ ହସ, ଥଟ୍ଟା, ତାମସା, ଗପ, ଗୀତ ସବୁ ମୋତେ ଶୁଭାଯାଉଛି। କ୍ଷଣିକ ପରେ ସବୁ ଶୂନ୍ୟ। ଯେପରି ଗୋଟେ କୋକେଇ ଯେତେବେଳେ ଶବଯାତ୍ରାରେ ବାହାରିଥାଏ, "ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ" ପରେ ତାକୁ ଆଉ କିଛି ବି ଶୁଭାଯାଇ ନଥାଏ, ସେହିପରି ମୋତେ ଲାଗିଥିଲା। ଇ କ'ଣ ସବୁ ଘଟି ଯାଉଛି? ମୁଁ କ'ଣ ସତରେ ପାଗଳ ହେଇଯାଇଛି? ନା ମ। ପୁଣି ଥରେ ମୁଁ ବସିଥାଏ। ପୁଣି ଲାଗିଲା ମୁଁ ଗୋଟେ ସହରରେ ଅଛି। କେତେ ଗାଡ଼ି ଚାଲୁଛି, କିନ୍ତୁ ମୁଁ କୌଣସି ଗାଡ଼ିକି ବି ସ୍ପର୍ଶ କରିପାରୁନି। ମୁଁ ଖାଲି ଶବ୍ଦ ଶୁଣିପାରୁଛି। ମୋତେ ମୋର ଗୋଟେ ସାଙ୍ଗର ଶବ୍ଦ ଶୁଭାଗଲା, ଯେପରି ସେ ମୋତେ କହୁଛି, "ଆହ ମୃତ୍ୟୁଞ୍ଜୟ, ଯିବାନି? ଆରେ ଅମୟ ଦୋକାନକୁ ବା, ଚା ପିଇବା, ପାନ ପୁନା ଖାଇବା, ଯିମା ପରେ। ଆସ ଆସ, ଯିମା ଯିମା ଆଜ୍ଞା, ଦୋକାନକେ ଯିମା।" କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ପିଲା ତ 3 ବର୍ଷ ତଳେ ମରିଯାଇଛି। ତେବେ ଏ ଶବ୍ଦ ମୋ କାନରେ କେମିତି ବାଜିଲା? ସତରେ କ'ଣ ମୁଁ ପ୍ରେତ ଲୋକର ଦ୍ୱାର ଦେଶରେ ପହଞ୍ଚି ଯାଇଛି? ଆଉ ଟିକେ ହେଲେ ସେମାନଙ୍କର ସଂସ୍ପର୍ଶରେ ମୁଁ ଆସିଯିବି। ତାପରେ ମୁଁ ପୁଣି ଥରେ ଯେ କୃଷ୍ଣମୂର୍ତ୍ତିଙ୍କର ସେଇ ପୁସ୍ତକ ଖେଳେଇଲି। ସେ ବହିରେ ସେ ଲେଖିଛନ୍ତି ଯେ ଜଣେ ମୃତ ବ୍ୟକ୍ତି କେବଳ ଆମକୁ ଶୟନ ଅବସ୍ଥାରେ ସ୍ୱପ୍ନରେ ଦେଖାଯାଇଥାଏ। କିନ୍ତୁ ଇଏ ତ ଆଶ୍ଚର୍ଯ୍ୟଜନକ କଥା। ମୁଁ ତ ବସି ରହିଛି। ତାପରେ ମୋତେ ଲାଗିଲା ଗୋଟେ ବଙ୍ଗଳାଟେ ଅଛି, ସେଠି ମୁଁ ଅଛି। କେତେ ଖିଆ ପିଆ, ନାଚ ଗୀତ, କେତେ କ'ଣ ଚାଲିଛି। ଏଇ ସମୟରେ ଖୁବ୍ ଜୋରରେ ପବନ ବହୁଛି ଆଉ ସବୁକିଛି ଛିନଛତର ହେଇ ପଡ଼ିଯାଉଛି, ଯେପରି ସମସ୍ତଙ୍କର ଆର୍ତ୍ତ ଚିତ୍କାର ଶୁଭାଯାଉଛି ମୋ କାନକୁ। ତାପରେ ସବୁ ଶୂନ୍ୟ। ମୁଁ ସମୟ ଦେଖିଲି, ରାତି 12ଟା ହବ। ତାପରେ ମୋ ମୋବାଇଲଟି ଆପେ ଆପେ ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି, ମୋବାଇଲଟି ସୁଇଚ୍ ଅଫ୍ ହେଲା ପୁଣି 94% ଚାର୍ଜରେ। ତାପରେ ମୁଁ ଲାପଟପ୍ ଲଗେଇଦେଲି, କିଛି ହେଲେ ମନର ପରିବର୍ତ୍ତନ ହେଇଯିବ। ଲାପଟପଟାକୁ କିଏ ଯେପରି ମୋ ହାତରୁ ନେଇ ଏଣେ ତେଣେ ସେ ଘରେ ଚାଲିବାକୁ ଲାଗିଲା। ହେଇ, କିଏ ମୋ ଲାପଟପ୍ ଧରିଛ? ଦିଅ ହେଇ। ଲାପଟପଟିକୁ କିଏ ମୋ ଛାତି ଉପରେ ଆଣି କଚି ଦେଲା ପରି ମନେ ହେଲା। ହେ ଭଗବାନ, ଏସବୁ ମୁଁ କ'ଣ ଶୁଣୁଛି? ସେଇ ସ୍ୱର, ସେଇ ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ଏଇ ସ୍ୱର କ'ଣ? ମୁଁ ତ ଭାଙ୍ଗ ଖାଇନି। ଭାଙ୍ଗ ଖାଇଲେ ହୁଏତ ଜଣେ ନିଶାଗ୍ରସ୍ତ ଅବସ୍ଥାରେ ରହି ଏସବୁ ଶବ୍ଦ ଶୁଣିପାରେ, କିନ୍ତୁ ମୁଁ ତ ହୋସରେ ଅଛି। ମୁଁ ତାପରେ ମୋର ଗୋଟେ ସାଙ୍ଗକୁ ଫୋନ କଲି। ସିଏ କହିଲା, "ଅବେ ହେ, ତୁ ସେ ପରିବେଶରୁ ଆଗ ବାହାରିବାକୁ ପଡ଼ିବ। ମତେ ଗୋଟେ କଥା କହିଲି, ତମର ସେ ଗାଁରେ କିଛି ଦିନ ତଳେ କାହାର ଡେଥ୍ ହେଇଥିଲା କି? ଆଉ ତାର ଶବଯାତ୍ରା ବେଳେ ତୁ ଏକୁଟିଆ ଥିଲୁ?" ମୁଁ ହଁ ମାରିଦେଲି। କ'ଣ କରିଦେଲୁ ତୁ ୟାର? ଆରେ, ଶବଯାତ୍ରା ବେଳେ ଏକୁଟିଆ ରହିବା ମନା। ତୁ କ'ଣ ଜାଣିନୁ, ଯଦି ଗୋଟେ ଲୋକ ଇଚ୍ଛା ପୂରଣ ନ ହେଇ ମରିଥାଏ, ତାହେଲେ ତା ଆତ୍ମା ତାକୁ ହିଁ ଦେଖାଯାଏ, ଯିଏ ତା ଶବଯାତ୍ରା ବେଳେ ତାର ସେଇ ଶବ୍ଦ ଶୁଣିଥାଏ। ତୁ ଇଏ କ'ଣ କରିଦେଇ ବସିଲୁ କହିଲୁ? ଏଇ ସମୟରେ ମତେ ଲାଗିଲା ଯେପରି ମୋ ମୁଣ୍ଡ ଉପରେ କିଏ ପାଦ ରଖିଦେଇଛି। ମୁଁ ତଳକୁ ତଳକୁ ଦବି ଦବି ଯାଉଛି। ମୋ ପାଟିରୁ ଆଉ ସ୍ୱର ବାହାରି ପାରୁନଥିଲା। ସେ ଘର ସାରା ଖାଲି ବିକଟାଳ ଆବାସ ଆଉ ଭୟାନକ ସ୍ୱର ସବୁ। ସମୟ ରାତି 1 ହେବ। ମୁଁ ଯେତେବେଳେ ଶୋଉଥିଲି, ଗୋଟିଏ ସ୍ୱପ୍ନ ମୋ ପାଖକୁ ଆସୁଥିଲା। ଗୋଟିଏ ଘର ହେଇଛି। ଜେଜେବାପା, ଜେଜେମା, ନାତି ନାତୁଣୀ, ଦାଦା ଖୁଡ଼ି ସମସ୍ତେ ଅଛନ୍ତି। ଗୋଟିଏ ଛୋଟିଆ ଝିଅଟିଏ, ସେ ଖୁବ୍ ଜୋରେ ହସି ଖେଳୁଛି। ଏଇ ସମୟରେ ସେ ଝିଅର ଆର୍ତ୍ତ ଚିତ୍କାର ଶୁଭାଯାଉଛି ଆଉ ସମସ୍ତେ ପିଲାଟା ମରିଗଲା, ମରିଗଲା ବୋଲି କହି କାନ୍ଦ ବୋବାଳି କରୁଛନ୍ତି। ପରିବେଶଟି ପୁରା ଭୟାନକ ହେଇଯାଉଛି। ତାପରେ ମୋ ସାଙ୍ଗକୁ ମୁଁ ପଚାରିଥିଲି ସେଦିନ ସକାଳୁ ଉଠିକି, "ମତେ ଏସବୁର ବିକଳ୍ପ ବ୍ୟବସ୍ଥା ବତା।" ସେ କହିଲା, "ଆରେ ବାବୁ, ତୁ ସେ ପରିବେଶକୁ ଆଗ ଛାଡ଼।" ମୁଁ କହିଲି, "ଆବେ, ଘର ଛାଡ଼ିକି ହେଲେ ଯିବା ସମ୍ଭବ ନୁହେଁ।" "ଆରେ ଭାଇ, ଯଦି ଘର ଛାଡ଼ିକି ନ ଆସିବୁ, ତାହେଲେ ଏ ଘଟଣା ତୋ ସହିତ ବାରମ୍ବାର ଘଟି ଚାଲିଥିବ। ଏହାର ସମାଧାନ କିଛି ବି ନାହିଁ। ତୁ ସେ ପରିବେଶରୁ ଆଗ ବାହାରିବାକୁ ପଡ଼ିବ।" କ'ଣ କରିବି? କେମିତି ଏ ପରିବେଶରୁ ବାହାରିବି? ଘର ଲୋକଙ୍କୁ କେମିତି ବୁଝେଇଥାନ୍ତି ଯେ ମୋ ସହିତ ଏପରି ଘଟଣା ଘଟିଛି ବୋଲି? ଆଜି ଯାଇ ତ ମୁଁ ତାଙ୍କୁ ଜଣେଇ ହିଁ ନାହିଁ। ଏଣେ ତେଣେ ଆଜି ଘର ସାରା ମୁଁ ଚାଲିବାକୁ ଲାଗିଲି। ସମସ୍ତେ କହିଲେ, "ଆରେ, ତୁ ଏମିତି କ'ଣ ଚାଲୁଛୁ?" ମୁଁ ଆଉ କିଛି କହିଲି ନାହିଁ। ସେଦିନ ରାତିରେ ମୁଁ ଖାଇ ବସିଥାଏ। ଖାଇବା ପ୍ଲେଟ୍ ଗଲା କୁଆଡ଼େ? ମୁଁ ଏଣେ ତେଣେ ଅଣ୍ଡାଳୁଥାଏ। ଆରେ, ଖାଇବା ପ୍ଲେଟ୍ ବନ୍ଦ ହେଲା କିଏ? ଖାଇବା ପ୍ଲେଟ୍ ସେଠି ନଥିଲା। ସେଦିନ ରାତିଟା ମତେ ଭୋକରେ ଶୋଇବାକୁ ପଡ଼ିଲା। ନିଦ ହେଇଗଲା ପରେ ସ୍ୱପ୍ନ ଆସିଥିଲା। ମୋ ଜେଜେମା କହୁଥିଲା ମତେ, "ତୁ ଆମର ଦ୍ୱାର ଦେଶକୁ ପଳେଇ ଆସିଥିଲୁ ରେ ପୁଅ। ତତେ ଏବେ ଆମେ ଛାଡ଼ି ଦଉଛୁ। ଆ ପରଠୁ ତୋ ସହିତ ଆଉ କିଛି ବି ଘଟିବ ନାହିଁ। ତୋ ଥାଳିର ଯୋଉ ଖାଇବା ଥିଲା, ମୁଁ ତାକୁ ଖାଇ ଦେଇଛି।" ସ୍ୱପ୍ନ ଯେତେବେଳେ ଭାଙ୍ଗିଗଲା, ମୋ ଦେହ ସାରା ଖାଲି ଝାଳ ବୋହି ଯାଉଥାଏ। ମୁଁ କ'ଣ କରିବି? ମୋ ଦେହରୁ ଖାଲି ହୁଳା ବାହାରୁଥିଲା, ପାଟିରୁ ଗରମ ପବନ ବହୁଥିଲା। ମୁଁ ସେମିତି ବସି ରହି ହନୁମାନଙ୍କ ନାଁ ଜପ କଲି। ରାମ ଲକ୍ଷ୍ମଣ ଜାନକେ ଜୟ ବୀର ହନୁମାନ କେ, ରାମ ଲକ୍ଷ୍ମଣ ଜାନକେ ଜୟ ବୀର ହନୁମାନ କେ, ରାମ ଲକ୍ଷ୍ମଣ ଜାନକେ ଜୟ ବୀର ହନୁମାନ କେ। ଏହିପରି ଶବ୍ଦ ମୁଁ ଉଚ୍ଚାରଣ କଲି। ଯୋଗକୁ ତା 2 ଦିନ ପରେ ଗୋଟେ ଇଣ୍ଟରଭ୍ୟୁ ମୋତେ ଦେବା ପାଇଁ ଡକରା ଆସିଲା। ମୁଁ ଭାବିଲି କିଛି ସମୟ ପାଇଁ ହଉ ଏ ପରିବେଶରୁ ଚାଲିଯିବି। ସେଇଆ ହିଁ ହେଲା। ମୁଁ ଗାଡ଼ିରେ ବସି ଯିବା ଆରମ୍ଭ କଲି। କିନ୍ତୁ ଇଏ କ'ଣ? ରାସ୍ତାରେ ଗଲାବେଳେ ମୋତେ ଲାଗୁଥାଏ ଯେପରି ଗୋଟେ ଗାଡ଼ି ଆସୁଛି ଖୁବ୍ ଜୋରରେ ଆଉ ମୋତେ ମାଡ଼ି ଦେଇ ଚାଲିଯିବ। କିନ୍ତୁ ନାହିଁ, ସେପରି କିଛି ବି ଘଟିଲାନି। ମୁଁ ହନୁମାନ ଚାଳିଶା କଲି। ରାଜଧାନୀରେ ପହଞ୍ଚିଲା ପରେ କିଛି ପୁରୁଣା ସାଙ୍ଗଙ୍କ ସହିତ ମିଶିଲି। କି ରିଲାକ୍ସ ମ! ତା ପରଠୁ ଆଉ ସେ ହରମୋନ କେବେ ବି କ୍ଷରଣ ହେଇନଥିଲା। କିନ୍ତୁ ମୋତେ ଏବେ ବି ଲାଗେ, ଯେତେବେଳେ ମୁଁ ଭୂତ କାହାଣୀ ଆପଣମାନଙ୍କୁ ଶୁଣାଏ, ମୋତେ ଲାଗେ ଯେପରି ମୋ ପଛରେ କେହି ଜଣେ ଠିଆ ହେଇଛି ଆଉ ଖୁବ୍ ଜୋରରେ ସେ ହସୁଛି। ତାପରେ ସବୁ ଗାଏବ। ଏବେ ବି ଗୋଟେ ସତର୍କ ସୂଚନା, ଯିଏ ବି ଏ କାହାଣୀ ଶୁଣିବେ, ଟିକେ ଏକାନ୍ତରେ ଶୁଣିବେ ନାହିଁ, ନଚେତ୍ ମୋ ପରି ଆପଣଙ୍କ ସହିତ ବି। ହଁ, କିଛି ଦିନ ତଳେ ଆମର ଏଡିଟର କମଲେଶ ସାହୁ ବି ମୋତେ କହିଥିଲେ ଯେ ସେଦିନ ଏଡିଟିଂ କଲାବେଳେ ତାଙ୍କ କାନ୍ଧ ଉପରେ କିଏ ଗୋଟେ ବସି ପଡ଼ିଥିଲା। Lock screen. Recorder. Double tap. Set. Clip. Standard quality. Mark. Pause. Stop. Button.